ये वर्तमान आयरन और माइंस ଏଇଭଳିଆ କରାଯାଏ। ଏଗୁଡ଼ିକ ମେସିନ୍ କାମ କରାଯାଏ। ଅଛି ଦେଖନ୍ତୁ କେତେ ଗାତ ଭିତରେ ଖୋଳିବାକୁ ପଡ଼େ, କେତେ ଗାତ ଗାଡ଼ା ଭିତରେ ଅଛି। ହାଇଟ୍ ଦେଖୁଥିବେ। ଏଗୁଡ଼ାକ ହେଉଛି ବେଞ୍ଚ ଆଇରନ୍ ଓର୍ ଏମିତି କରାଯାଏ। ଆଉ ଏଇଠି ପ୍ରେସର୍ରେ କରାଯାଏ, ସେ ପ୍ରେସର୍ରେ କରାଯାଏ, ବଟର୍ରେ କରାଯାଏ। ଦେଖନ୍ତୁ ବ୍ୟାୟାମ ଦେଖନ୍ତୁ, ମାଇନ୍ସ ଦେଖନ୍ତୁ। ଏ ହେଉଛି ଆଇରନ୍ ଓର୍ ମାଇନ୍ସ ବନ୍ଧ। ବନ୍ଧରେ ଏମିତି ଚାଲୁଥାଏ। ଏପରି ଗାଡ଼ି ଲୋଡ଼ କରାଯାଏ, ରାସ୍ତା ବନାଯାଇଥାଏ। ଦେଖନ୍ତୁ ଏମିତି ଚାଲିଥାଏ ଆଇରନ୍ ଓର୍ ମାଇନ୍ସ। କେତେ ହାଇଟ୍ ଦେଖିବାକୁ ପଡ଼ୁଥାଏ, ବେଞ୍ଚ ବନା ହୋଇଥାଏ। ଦେଖନ୍ତୁ ଏଇଭଳିଆ ଗାତ ଭିତରେ